ବନ୍ଧୁଗଣ, ନମସ୍କାର। ମୁଁ ସୁଶାନ୍ତ କୁମାର ମହାପାତ୍ର, ଏକ କର୍ପୋରେଟ୍ ସେକ୍ଟରରେ ସେଫ୍ଟି, ହେଲ୍ଥ, ଏନଭାୟରମେଣ୍ଟର ଜେନେରାଲ ମ୍ୟାନେଜର ହିସାବରେ କାର୍ଯ୍ୟ କରେ। ଦୀର୍ଘ 20 ବର୍ଷର ପ୍ରଫେସନ୍ ଭିତରେ ଷ୍ଟିଲ୍ ପ୍ଲାଣ୍ଟରୁ ନେଇ ଏୟାରପୋର୍ଟ ପର୍ଯ୍ୟନ୍ତ ବିଭିନ୍ନ ସେକ୍ଟରରେ ମୁଁ ହେଡ୍ ହିସାବରେ କାର୍ଯ୍ୟ କରିସାରିଛି। ମୁଁ ଆଜି ଆପଣମାନଙ୍କୁ କୋରୋନା ମହାମାରୀ ସମ୍ବନ୍ଧିତ କିଛି ନିୟମ କାନୁନ ତଥା କୋରୋନା ମହାମାରୀ ପରେ, ମାନେ ଲକଡାଉନ ପରେ ଆପଣମାନେ ନିଜର ଦୈନନ୍ଦିନ ଜୀବନରେ ତଥା କାର୍ଯ୍ୟକ୍ଷେତ୍ରରେ କେମିତି ନିଜକୁ ସୁରକ୍ଷିତ ରଖିବେ, ସେ ବିଷୟରେ ସବିଶେଷ ଆଲୋଚନା କରିବି। 24 ମାର୍ଚ୍ଚ 2020ରେ କେନ୍ଦ୍ର ସରକାର ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ 2005ର ସେକ୍ସନ 6ରେ ଥିବା ସବସେକ୍ସନ 2(i)କୁ ବ୍ୟବହାର କରି ଲକଡାଉନ ଘୋଷଣା କଲେ। ଏହି ଆକ୍ଟର ବ୍ୟବହାର ସାଧାରଣତଃ ସରକାର ସେତେବେଳେ କରିଥାନ୍ତି, ଯେବେ କୌଣସି ବିପର୍ଯ୍ୟୟ ଯୋଗୁଁ ନାଗରିକମାନଙ୍କର ଜୀବନ ପ୍ରତି ବିପଦ ଥାଏ। ଆଉ ଏହାକୁ ଯେଉଁମାନେ ଅବଜ୍ଞା କରନ୍ତି, ତାଙ୍କ ପାଇଁ ଦଣ୍ଡବିଧାନ ରହିଛି। ସେକ୍ସନ 60 ଅନୁସାରେ କଗ୍ନିଜେନ୍ସ ଅଫ୍ ଅଫେନ୍ସର ଆଉ ସେକ୍ସନ 51 ଅନୁସାରେ ପନିଶମେଣ୍ଟ ଫର୍ ଅବଷ୍ଟ୍ରକ୍ସନରେ ଏକ ବର୍ଷ ପର୍ଯ୍ୟନ୍ତ ଜେଲ୍ ଏବଂ ଅର୍ଥଦଣ୍ଡରେ ଦଣ୍ଡିତ କରିବାର ବିଧାନ ରହିଛି। ଏହା ବ୍ୟତୀତ ସେକ୍ସନ 188 ଆଇପିସିର ଧାରା ଅନୁସାରେ ବି ଏକ ମାସ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ଦିଆଯାଇପାରେ। ବର୍ତ୍ତମାନ ଓଡ଼ିଶା ସରକାର ପ୍ରବାସୀ ଓଡ଼ିଆମାନଙ୍କ ପାଇଁ, ଯେଉଁମାନେ ଓଡ଼ିଶା ଫେରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ନୂଆ ଗାଇଡ଼ଲାଇନ୍ ଜାରି କରିଛନ୍ତି। ନୋଟିଫିକେସନ୍ ନମ୍ବର 2582 ଡେଟେଡ୍ 8/5/2020 ଅନୁସାରେ ଯେକୌଣସି ପ୍ରବାସୀ ଓଡ଼ିଆ ବର୍ତ୍ତମାନ ଓଡ଼ିଶା ଯଦି ଫେରିବେ, ତେବେ ସେମାନଙ୍କୁ 28 ଦିନ ପର୍ଯ୍ୟନ୍ତ କ୍ୱାରେଣ୍ଟାଇନ୍ ରହିବାକୁ ପଡ଼ିବ। ଆଗରୁ ସେଇଟା 14 ଦିନ ଥିଲା, ବର୍ତ୍ତମାନ 28 ଦିନକୁ ବଢ଼େଇ ଦିଆଯାଇଛି। କାରଣ ଯେହେତୁ ନୂଆ ରିସର୍ଚ୍ଚରୁ ଜଣାପଡ଼ିଛି ଯେ କରୋନା ଭାଇରସର ସିମ୍ପଟମ୍ସ, କମ୍ପ୍ଲିଟ୍ ସିମ୍ପଟମ୍ସ ଡେଭଲପ୍ ହେବାରେ ପାଖାପାଖି 28 ଦିନ ପର୍ଯ୍ୟନ୍ତ ଯିବାର ଚାନ୍ସ ରହିଛି, ସେଥିପାଇଁ ରାଜ୍ୟ ସରକାର ଏ ନୋଟିଫିକେସନରେ 28 ଦିନ ପର୍ଯ୍ୟନ୍ତ କ୍ୱାରେଣ୍ଟାଇନ୍କୁ ବଢ଼େଇ ଦେଇଛନ୍ତି। ଆଉ ସେ ନୋଟିଫିକେସନରେ ଆଉ ଗୋଟେ ସେକେଣ୍ଡ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି ଯେ ସେମାନଙ୍କ ଭିତରୁ ଯେଉଁମାନେ କ୍ୱାରେଣ୍ଟାଇନ୍ରେ ରହିବେ, ସେମାନଙ୍କ ଭିତରୁ ଯଦି କେହି ଭଲେଣ୍ଟାରୀ ରୂପେ, ସ୍ୱଇଚ୍ଛାରେ କିଛି କାମ କରିବାକୁ ଚାହିଁବେ, ତେବେ ସେମାନଙ୍କୁ ଫୁଡ୍ ପ୍ରିପାରେସନ୍, କ୍ୟାମ୍ପସ୍ କ୍ଲିନିଂ, କ୍ୟାମ୍ପସକୁ ସଫା କରିବା ଆଉ କ୍ୟାମ୍ପସର ଡେଭଲପମେଣ୍ଟରେ ତାଙ୍କୁ ନିୟୋଜିତ କରାଯାଇପାରିବ। ଆଉ 150 ଟଙ୍କା ପର୍ ଡେ ହିସାବରେ 1500 ଟଙ୍କା ପର୍ଯ୍ୟନ୍ତ, ମାନେ 10 ଦିନର ପାରିତୋଷିକ ସେମାନଙ୍କୁ ଦିଆଯିବ। ବର୍ତ୍ତମାନ ଅଳ୍ପ କିଛି ଦିନ ମଧ୍ୟରେ ଏ ଲକଡାଉନ ପିରିୟଡ଼ ଶେଷ ହେଇଯିବ। ଲକଡାଉନ ସରିଲା ପରେ କ'ଣ କରୋନା ଭାଇରସ ସମ୍ପୂର୍ଣ୍ଣ ରୂପେ ଲୋପ ପାଇଯିବ? ତେଣୁ ଏଇଠି ଆମକୁ ଗୋଟେ କଥା ମନେ ରଖିବାକୁ ପଡ଼ିବ ଯେ କୌଣସି ଭାଇରସ କେବେ ବି ଟୋଟାଲି ଏଭାପୋରେଟ୍ ହେଇଯାଆନ୍ତିନି, ଟୋଟାଲି ନଷ୍ଟ ହେଇଯାଆନ୍ତିନି। ସେମାନଙ୍କ ସହିତ ବଞ୍ଚିବାର ଅଭ୍ୟାସ ଆମକୁ ପକାଇବାକୁ ହେବ। ତେଣୁ କରୋନା ଭାଇରସ ପରେ, ଏଇ ଯେଉଁ ଲକଡାଉନ ପିରିୟଡ଼ ପରେ ଆମେ କରୋନା ଭାଇରସ ସହିତ କେମିତି ଚଳିବା ଆଉ କ'ଣ କଲେ ଆମକୁ କରୋନା ଭାଇରସ ଆଟାକ୍ କରିପାରିବନି କିମ୍ବା ଆମମାନେ ସୁରକ୍ଷିତ ରହିବା, ସେ ବିଷୟରେ ଆମକୁ ସବିଶେଷ ଜାଣିବା ଦରକାର। ସେଥିପାଇଁ କିଛିଟା ମୁଖ୍ୟ ବିନ୍ଦୁ ଉପରେ ମୁଁ ଦୃଷ୍ଟି ଆକର୍ଷଣ କରିବି। ଆପଣମାନେ ଧ୍ୟାନପୂର୍ବକ ଶୁଣିବା ଦରକାର। ଲକଡାଉନ ଶେଷ ହେବା ପରେ ଆମମାନଙ୍କୁ ପୁଣି ଆଉଥରେ କାର୍ଯ୍ୟକ୍ଷେତ୍ରକୁ ଫେରିବାକୁ ପଡ଼ିବ। ସେଥିପାଇଁ ଆମେ ଜାଣିଲେ ଯେ ଏ ଭାଇରସଟା କଦାପି ମରିଯିବନି କିମ୍ବା ନଷ୍ଟ ହେଇଯିବନି, ଆମକୁ ୟାରି ସହିତ ବଞ୍ଚିବାକୁ ପଡ଼ିବ। ସେଥିପାଇଁ ବହୁତ କିଛି ନିୟମ କାନୁନ ଆମକୁ ମାନିବାକୁ ପଡ଼ିବ। ନିଜେ ଯଦି ଆମେ ନ ଚାହିଁବା, ତେବେ କଦାପି କୌଣସି ବି ସରକାର ଆମକୁ ରକ୍ଷା କରିପାରିବେ ନାହିଁ। ତେଣୁ ଯେତେବେଳେ କାର୍ଯ୍ୟକ୍ଷେତ୍ରକୁ ଫେରିବା, ସେତେବେଳେ କ'ଣ କ'ଣ ନିୟମ ଆମେ ମାନିବାକୁ ପଡ଼ିବ, କ'ଣ କଲେ ଆମକୁ କରୋନା ଛୁଇଁ ପାରିବନି, ସେ କଥା ଆମେ ବୁଝିବା। ତା ପୂର୍ବରୁ ଆମେ ଟିକେ ନଜର ପକାଇବା ଯେ ଭାରତ ସରକାର ଏନେଇ କ'ଣ ନିୟମ କାନୁନ ଲାଗୁ କରିଛନ୍ତି। ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ ଆଉ ନ୍ୟାସନାଲ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ତାଙ୍କର ଗୋଟେ ନୋଟିଫିକେସନ୍ 9 ମେ 2020ରେ ଗୋଟେ ନୋଟିଫିକେସନ୍ ଦେଲେ ଯେ କେମିତି କମ୍ପାନୀମାନେ ଆଉ ଫ୍ୟାକ୍ଟ୍ରି ମାନେ ନିଜ ନିଜର ଅପରେସନ୍ ଆଉ ନିଜ ନିଜର ମ୍ୟାନୁଫ୍ୟାକ୍ଚରିଂ ପ୍ରୋସେସ୍ ପୁଣି ଆଉ ଥରେ ଚାଲୁ କରିପାରିବେ, ସେ ନେଇ କିଛି ଗାଇଡ଼ଲାଇନ୍ ସେ ପ୍ରୋଭାଇଡ଼ କରିଛନ୍ତି, ଦେଇଛନ୍ତି। ତ ସେ ଗାଇଡ଼ଲାଇନ୍ ବିଷୟରେ ଜାଣିବା ଆମେ। କେବଳ ୱାର୍କରମାନଙ୍କ ଉଦ୍ଦେଶ୍ୟରେ ଗଭର୍ଣ୍ଣମେଣ୍ଟ କ'ଣ ନିୟମ କାନୁନ ଲାଗୁ କରିଛନ୍ତି, ସେ କଥାଟା ଆମେ ଖାଲି ବୁଝିବା। ତ ଏଟାକୁ କ୍ଲଜ୍ ନମ୍ବର 4ରେ, ସେ ନୋଟିଫିକେସନର କ୍ଲଜ୍ ନମ୍ବର 4ରେ ନଅଟା ପଏଣ୍ଟରେ ଟୋଟାଲ ସେ ସମରାଇଜ୍ କରିକିନା ସେ ୱାର୍କରମାନଙ୍କର ବିଷୟରେ ବହୁତ କିଛି ଜିନିଷ ଲେଖିଛନ୍ତି। ତା ଦେହରୁ ପଏଣ୍ଟ 1ରେ ଲେଖିଲେ, ଏନସିଓର 24 ଆୱାର ସାନିଟାଇଜେସନ୍, ମାନେ ଫ୍ୟାକ୍ଟ୍ରି ଓନରକୁ 24 ଘଣ୍ଟା ସଫାସୁତୁରା ମେଣ୍ଟେନ୍ କରାଇବାକୁ ପଡ଼ିବ। ପ୍ରତ୍ୟେକ 2ରୁ 3 ଘଣ୍ଟା ଭିତରେ ତାଙ୍କୁ ସାନିଟାଇଜ୍ କରିବାକୁ ପଡ଼ିବ। ହଁ, ଯେଉଁ ଯେଉଁ ଏରିଆରେ କାମ ହେଉଛି, ଯେଉଁଠି ଲୋକମାନେ ବାରମ୍ବାର ଛୁଉଁଛନ୍ତି, ସେଗୁଡ଼ାକୁ ସାନିଟାଇଜ୍ କରିବାକୁ ପଡ଼ିବ। ଆକୋମୋଡେସନ୍, ଯେଉଁଠି ଲୋକମାନଙ୍କୁ ସେମାନେ ରହିବା ପାଇଁ ସୁଯୋଗ ଦେଇଛନ୍ତି, ଯେଉଁଠି ଲୋକମାନେ ରହୁଛନ୍ତି, ସେ ଏରିଆକୁ ବି ତାଙ୍କୁ ସଫାସୁତୁରା କରିବାକୁ ପଡ଼ିବ, ସାନିଟାଇଜ୍ ବାରମ୍ବାର କରିବାକୁ ପଡ଼ିବ। 2 ନମ୍ବର ପଏଣ୍ଟରେ ଏଣ୍ଟ୍ରାନ୍ସ ହେଲ୍ଥ ଚେକଅପ୍ ବିଷୟରେ କହିଲେ। ସମସ୍ତ ଏମ୍ପ୍ଲୟିଙ୍କର ଏଣ୍ଟ୍ରି ଆଉ ଏକ୍ଜିଟ୍ ସମୟରେ ହେଲ୍ଥ ଚେକଅପ୍ ହେବା ଦରକାର। ସେମାନଙ୍କର ଟେମ୍ପରେଚର ମେଜରମେଣ୍ଟ ହେବା ଦରକାର। ଯଦି ବଡ଼ିରେ ଟେମ୍ପରେଚର ଥାଏ କିମ୍ବା କୋଭିଡ଼-19ର କିଛି ବି ସିମ୍ପଟମ୍ସ ଥାଏ, ତେବେ ସେମାନେ କାର୍ଯ୍ୟରୁ ବାହାରେ ରହିବା ଦରକାର, ସେମାନେ କାର୍ଯ୍ୟକ୍ଷେତ୍ରକୁ ନ ଆସିବା ଦରକାର, ଏ ବିଷୟରେ କହିଛନ୍ତି। 3 ନମ୍ବର ପଏଣ୍ଟରେ provision for hand sanitizer and mask ବିଷୟରେ କହିଲେ। ଯେଉଁମାନେ ଫ୍ୟାକ୍ଟ୍ରି ପ୍ରେମିସେସ୍କୁ, ୱାର୍କ ପ୍ରେମିସେସ୍କୁ ଆସୁଛନ୍ତି, ସେମାନଙ୍କୁ ହ୍ୟାଣ୍ଡ ଗ୍ଲୋଭ୍ସ, ସାନିଟାଇଜର ଆଉ ମାସ୍କର ବ୍ୟବସ୍ଥା ତାଙ୍କ ପାଇଁ କରିବା ଦରକାର, ଏ ବିଷୟରେ ଲେଖିଲେ। 4 ନମ୍ବର ପଏଣ୍ଟରେ କୋଭିଡ଼-19 ହେଲ୍ଥ ପ୍ରିଭେନ୍ସନ୍ ଏଜୁକେସନ୍ ବିଷୟରେ କହିଲେ। ଯେଉଁ ଏମ୍ପ୍ଲୟି ମାନେ ୱାର୍କ ପ୍ରେମିସେସ୍କୁ ଆସୁଛନ୍ତି, ଏଣ୍ଟ୍ରି ଏକ୍ଜିଟ୍ ସମୟରେ ସେମାନଙ୍କୁ କ'ଣ କରିବାକୁ ପଡ଼ିବ କୋଭିଡ଼-19ରୁ ବଞ୍ଚିବା ପାଇଁ, ସେ ବିଷୟରେ ସେମାନଙ୍କୁ ନଲେଜ ଦେବା ଦରକାର। ଆଉ ପର୍ସନାଲ ଲାଇଫରେ ସେମାନେ କ'ଣ କଲେ ନିଜକୁ ସୁରକ୍ଷିତ ରଖିପାରିବେ, ସେ ବିଷୟରେ ବି ସେମାନଙ୍କୁ ଜ୍ଞାନ ଦେବା ଦରକାର। 5 ନମ୍ବର ପଏଣ୍ଟରେ quarantine measures for supply and storage of goods ବିଷୟରେ କହିଲେ। ଏଥିରେ ମାନେ ବାହାରୁ ଯାହା ବି ଜିନିଷ ଫ୍ୟାକ୍ଟ୍ରି ଭିତରକୁ ଆସୁଛି ଆଉ ଫ୍ୟାକ୍ଟ୍ରିରୁ ଯାହା ଫିନିଶ୍ ପ୍ରଡ଼କ୍ଟ ବାହାରିକି ଯାଉଛି, ଉଭୟକୁ କ୍ୱାରେଣ୍ଟାଇନ୍ ରଖିବାର ବ୍ୟବସ୍ଥା କରିବା ଦରକାର। ମାନେ ବାହାରୁ ଯାହା ଜିନିଷ ଆସିବ, ତାକୁ ଷ୍ଟେରିଲାଇଜ୍ ବକ୍ସରେ ଆସିବା ଦରକାର, ୱେଲ୍ ପ୍ୟାକିଂ ହେଇକି ଆସିବା ଦରକାର ଆଉ ତାକୁ ଗୋଟେ ଷ୍ଟୋରେଜରେ ରଖିବା ଦରକାର କିଛି ଦିନ, ତାପରେ ବ୍ୟବହାର କରିବା ଦରକାର। ସେଭଳିଆ ଯେତେବେଳେ ବାହାରକୁ ଆମେ ଜିନିଷ ପଠାଉଛନ୍ତି, ସେମିତି ୱେଲ୍ ପ୍ୟାକ୍ଡ ହେଇକି ଯିବା ଦରକାର ଆଉ କ୍ୱାରେଣ୍ଟାଇନ୍ରେ ରହିକି ତାପରେ ଯିବା ଦରକାର। 6 ନମ୍ବର ପଏଣ୍ଟରେ ଫିଜିକାଲ ଡିଷ୍ଟାନ୍ସିଂ ମେଜର୍ସ ବିଷୟରେ କହିଲେ। କାର୍ଯ୍ୟକ୍ଷେତ୍ରଠୁ ପ୍ରାରମ୍ଭ କରି ଡାଇନିଂ ହଲ୍ ପର୍ଯ୍ୟନ୍ତ, ଯେଉଁଠି ଖାଇବା ପିଇବା ବ୍ୟବସ୍ଥା କରୁଛନ୍ତି, ସବୁ ସ୍ଥାନରେ ସେମାନଙ୍କ ଭିତରେ ଫିଜିକାଲ ବ୍ୟାରିୟର ସୃଷ୍ଟି କରିବା ଦରକାର। ଲୋକମାନଙ୍କ ଭିତରେ ଦୁଇଟା ଲୋକ ଯୋଡ଼ି ହେଇକି କଥାବାର୍ତ୍ତା ନ କରନ୍ତୁ କିମ୍ବା ଯୋଡ଼ି ହେଇକି ଆସିକି ଏକା ସହିତ ନ ବସନ୍ତୁ, ସେଥିପାଇଁ ଫିଜିକାଲ ବ୍ୟାରିୟର ତାଙ୍କ ଭିତରେ ସୃଷ୍ଟି କରିବା ଦରକାର। କିଛି ଜିନିଷ ରଖିକି ଅଲଗା ଅଲଗା କିମ୍ବା କିଛି ଦାଗ ଦେଇକି ସେଇ ପ୍ରକାର ଆରେଞ୍ଜମେଣ୍ଟ କରିବା ଦରକାର। 7 ନମ୍ବର ପଏଣ୍ଟ ୱାର୍କିଂ ସିଫ୍ଟସ୍। ଏଥିରେ ତିନିଟି କଥା କହିଲେ। ଯେଉଁ ଫ୍ୟାକ୍ଟ୍ରିରେ 24 ଘଣ୍ଟା କାମ ଚାଲୁଛି, ଅଲଗା ଅଲଗା ସିଫ୍ଟରେ କାମ ହେଉଛି, ଦୁଇଟା ସିଫ୍ଟ ମଧ୍ୟରେ ଘଣ୍ଟାଟର ଗ୍ୟାପ୍ ରହିବା ଦରକାର। ଆଉ ମ୍ୟାନେଜରିଆଲ ଆଉ ଆଡ଼ମିନିଷ୍ଟ୍ରେଟିଭ୍ ଷ୍ଟାଫ୍ ମାନେ 33%, ମ୍ୟାକ୍ସିମମ୍ 33% ଲୋକ କାମ କରିବା ଦରକାର। ବାକି ଲୋକମାନଙ୍କୁ ୱାର୍କ ଫ୍ରମ୍ ହୋମ୍ କିମ୍ବା ଅଲଗା କିଛି ଅପସନ୍ ଦେବା ଦରକାର। ଆଉ ତୃତୀୟ ପଏଣ୍ଟରେ କହିଲେ ଯେ ଟୁଲ୍ସ, ଯେଉଁ ଯନ୍ତ୍ରପାତି ବ୍ୟବହାର କରୁଛନ୍ତି ୱାର୍କର ମାନେ କି ଷ୍ଟାଫ୍ ମାନେ, ସେ ଜିନିଷ ଗୁଡ଼ା ସେମାନେ ପରସ୍ପରକୁ ସେୟାର ନ କରନ୍ତୁ। ମାନେ ସମସ୍ତଙ୍କ ପାଖରେ ଇଣ୍ଡିଭିଜୁଆଲ ନିଜ ନିଜର ଜିନିଷ ରହୁ, ଏ ବିଷୟରେ କହିଛନ୍ତି। 8 ନମ୍ବର ପଏଣ୍ଟରେ ଦୁଇଟି କଥା କହିଲେ। କୌଣସି ଏମ୍ପ୍ଲୟିର ଯଦି ଫ୍ୟୁଚରରେ କୋଭିଡ଼-19ର ସିମ୍ପଟମ୍ସ ଦେଖାଯାଏ, ତେବେ ତାଙ୍କୁ ଆଇସୋଲେଟ୍ କରିକି ରଖିବା ପାଇଁ, ମାନେ ଅଲଗା କରିକି ରଖିବା ପାଇଁ ବ୍ୟବସ୍ଥା କରିକି ରଖିବା ଦରକାର, ଫ୍ୟୁଚର ପ୍ଲାନ୍ କରିକି ରଖିବା ଦରକାର କମ୍ପାନୀ ମାନେ। ଆଉ ଯେଉଁ ଏମ୍ପ୍ଲୟି ମାନେ ଟ୍ରାଭେଲ୍ କରୁଛନ୍ତି, ସେମାନଙ୍କୁ 14 ଦିନ କମ୍ପଲସରି କ୍ୱାରେଣ୍ଟାଇନ୍ ରଖିବା ଦରକାର। ମାନେ 14 ଦିନ ସେମାନେ କ୍ୱାରେଣ୍ଟାଇନ୍ରେ ରହିଲା ପରେ ତାପରେ ସେମାନେ ୱାର୍କରେ ପୁଣି ଲାଗିବା ଦରକାର। ଆଉ ଯେବେ ପୁଣି ଆଉଥରେ ଟ୍ରାଭେଲ୍ କରିବେ, ତ ପୁଣି ଆଉଥରେ 14 ଡେଜ୍ କ୍ୱାରେଣ୍ଟାଇନ୍ରେ ରହିବା ଦରକାର, ଏ ବିଷୟରେ ଲେଖିଛନ୍ତି। 9 ନମ୍ବର ପଏଣ୍ଟରେ ସ୍କିଲ୍ଡ ୱାର୍କର ବିଷୟରେ କହିଲେ। ଯେକୌଣସି ହାଜାର୍ଡସ୍ କାମ, ମାନେ ବିପଦପୂର୍ଣ୍ଣ କାର୍ଯ୍ୟ ଯେଉଁଠି ଯେଉଁଠି କରାଯାଉଛି, ସେଠି କେବଳ ଆଉ କେବଳ ସ୍କିଲ୍ଡ ଏମ୍ପ୍ଲୟି ମାନେ ହିଁ କାମ କରିବା ଦରକାର। କୋଭିଡ଼-19ର ମେନ୍ ପାୱାର ସର୍ଟେଜର ବାହାନା ନେଇକିନା ସେଠି କୌଣସି ବି ଏମ୍ପ୍ଲୟିକୁ ଏନଗେଜ୍ ନ କରାଯିବା ଦରକାର। ଇଏ ତ ରହିଲା କମ୍ପାନୀ ମାନଙ୍କର ଦାୟିତ୍ୱ ବିଷୟରେ। ଆମମାନଙ୍କର ବି ଇଣ୍ଡିଭିଜୁଆଲ ଦାୟିତ୍ୱ ରହିଛି। ବ୍ୟକ୍ତିଗତ ଭାବେ ଆମେମାନେ ଯଦି କିଛି ପ୍ରୋଟେକ୍ସନ୍ ପାଇଁ ନ କରିବା, ତାହେଲେ ଆମେ କୌଣସି ସରକାର କିମ୍ବା କେହି ବି ଚାହିଁଲେ ଆମମାନଙ୍କୁ ସୁରକ୍ଷା ପ୍ରଦାନ କରିପାରିବେ ନାହିଁ। ସେଥିପାଇଁ ଆମେ ବହୁତ କିଛି ନିୟମ କାନୁନ ମାନିବା ଦରକାର। ତେଣୁ ଆମମାନଙ୍କୁ କ'ଣ କରିବାକୁ ପଡ଼ିବ, ତାକୁ ମୁଁ ତିନିଟା ସେକ୍ସନରେ ଡିଭାଇଡ଼ କରିଛି: during travel, after reaching destination, changing lifestyle. ଏ ତିନିଟା ପଏଣ୍ଟ ଅଛି। ଟ୍ରାଭେଲ୍ କରିବା ସମୟରେ ଆମକୁ କ'ଣ କରିବାର ଅଛି? ଆମେ ଯେତେବେଳେ ଘରୁ ବାହାରିବା, କାର୍ଯ୍ୟକ୍ଷେତ୍ରକୁ ଯିବା, ସେତେବେଳେ ଘରୁ ବାହାରିଲା ବେଳେ, ଟ୍ରାଭେଲ୍ କୁ ଗଲାବେଳେ କ'ଣ କରିବା? ଆଫ୍ଟର ରିଚିଂ ଦ ଡେଷ୍ଟିନେସନ୍, ସେଠି ଡେଷ୍ଟିନେସନ୍ରେ ପହଞ୍ଚିଲା ପରେ କ'ଣ କରାଯିବା ଦରକାର? ଆଉ ଚେଞ୍ଜିଂ ଲାଇଫଷ୍ଟାଇଲ୍। ଘରୁ ପାଦ କାଢ଼ିବା ପୂର୍ବରୁ ଆରୋଗ୍ୟ ସେତୁ ଆପ୍ଟିକୁ ଡାଉନଲୋଡ଼୍ କରନ୍ତୁ। ଆଜିକାଲି ଅଧିକାଂଶ ଲୋକଙ୍କ ପାଖରେ ଆଣ୍ଡ୍ରଏଡ଼୍ ଫୋନ୍ ଅଛି, ତେଣୁ ଗୁଗଲ୍ ପ୍ଲେ ଷ୍ଟୋରକୁ ଯାଇ ଏହି ଆପ୍କୁ ଡାଉନଲୋଡ଼୍ କରିପାରିବେ। ଡାଉନଲୋଡ଼୍ କରି ଭାଷା ସେଟିଂରେ ଓଡ଼ିଆ, ହିନ୍ଦୀ କିମ୍ବା ଇଂଲିଶ, ଯାହା ବି ଆପଣଙ୍କୁ କମ୍ଫର୍ଟେବଲ୍ ଲାଗୁଛି, ସେ ଭାଷାକୁ ସେଟିଂ କରନ୍ତୁ। ଏହାଦ୍ୱାରା ଆପଣ କେଉଁଠିକି ନ ଯାଇ ଅନଲାଇନରେ ସରକାରଙ୍କ ଠାରୁ ପାସ୍ ନେଇପାରିବେ। ଆପଣଙ୍କୁ ଟ୍ରାଭେଲ୍ କରିବା ପାଇଁ ଯେଉଁ ପାସ୍ ଦରକାର, ସେ ପାସ୍ ଆପଣ ପାଇପାରିବେ ଅନଲାଇନରେ। କରୋନା ମହାମାରୀ ସମ୍ବନ୍ଧରେ ସମ୍ପୂର୍ଣ୍ଣ ବିବରଣୀ ତା ଦେହରେ ପାଇପାରିବେ। କେଉଁଠି କେତେ ପେସେଣ୍ଟ ଅଛନ୍ତି, କ'ଣ, ସେ ସବୁ ଜିନିଷ ଜାଣିପାରିବେ। ଭାରତର ସମ୍ପୂର୍ଣ୍ଣ ବିବରଣୀ ଆପଣଙ୍କୁ ମିଳିବ। ନିଜ ଭିତରେ ଯଦି କରୋନାର ଲକ୍ଷଣ ଥାଏ, ତେବେ ସେ ଲକ୍ଷଣ କରୋନା କି ନୁହେଁ ତାକୁ ପରୀକ୍ଷା କରିପାରିବେ। ତା ଦେହରେ କିଛି ପ୍ରଶ୍ନ ଉତ୍ତର ଅଛି, ଦେଇକିନା ଆପଣ ଜାଣିପାରିବେ ଯେ ଆପଣଙ୍କ ଭିତରେ କରୋନା ଅଛି କି ଅଲଗା ନର୍ମାଲ ଥଣ୍ଡା ଇତ୍ୟାଦି ଅଛି। ଏବଂ ଆପଣଙ୍କ ପାଖରେ ଯଦି କିଏ କରୋନା ପେସେଣ୍ଟ ଅଛନ୍ତି, ସେ ଖବର ବି ଆପଣ ପାଇପାରିବେ ବ୍ଲୁଟୁଥ୍ ଦ୍ୱାରା। ଏଇ ଆପ୍ଟି ବ୍ଲୁଟୁଥ୍ ଦ୍ୱାରା ସେ ଇନଫର୍ମେସନ୍ ଆପଣଙ୍କୁ ଦେଇପାରିବ। ରାସ୍ତା ଅବା ଟ୍ରେନ୍, ବସ୍ରେ ଗଲାବେଳେ ଏଠି ସେଠି ହାତ ନ ଲଗାଇବା ଉଚିତ। ସାଙ୍ଗସାଥୀଙ୍କୁ ହାତ ନ ମିଳାଇ ଦୂରରୁ ନମସ୍କାର କରିବା ଉଚିତ। ଗୁଟକା ଆଦି ଖାଇ ଏଠି ସେଠି ଛେପ ପକାଇବା ଅନୁଚିତ। ନିଜର ବେଡ଼ସିଟ୍ ଆଉ ପାଣି ବୋତଲ ନିଜ ସାଥିରେ ନେଇଯିବା ଉଚିତ। ଅନାୟାସରେ ଜିନିଷର ଆଦାନ ପ୍ରଦାନ ମଧ୍ୟ କରିବା ଅନୁଚିତ। ଆପଣଙ୍କ ଗନ୍ତବ୍ୟସ୍ଥଳରେ ପହଞ୍ଚିଲା ପରେ ମଧ୍ୟ ସାମାଜିକ ଦୂରତ୍ୱର ଅଭ୍ୟାସ ଜାରି ରଖନ୍ତୁ। ଚାଲିଲା ବେଳେ, ଖାଇଲା ବେଳେ, ଶୋଇଲା ବେଳେ, କାମ କଲାବେଳେ ଅନ୍ୟ ବ୍ୟକ୍ତିଙ୍କ ଠାରୁ ସର୍ବନିମ୍ନ 1ରୁ 2 ମିଟର ଦୂରତ୍ୱ ରଖନ୍ତୁ। କରୋନା ମହାମାରୀର ସଙ୍କଟ ଦୂର ନ ହେବା ଯାଏ ସାମାଜିକ କାର୍ଯ୍ୟକ୍ରମ, ଯେଉଁଠି ଚାରିରୁ ଅଧିକା ଲୋକ ଏକଜୁଟ ହେଉଛନ୍ତି, ସେଭଳି କାର୍ଯ୍ୟକ୍ରମ ଠାରୁ ଦୂରରେ ରୁହନ୍ତୁ। ବଣଭୋଜି ଅବା ମଦ ଆଦି ପିଇବା ପାଇଁ ଯେଉଁ ପାର୍ଟି କରନ୍ତି, ସେ ପାର୍ଟି ଠାରୁ ଦୂରରେ ରୁହନ୍ତୁ। ଆଉ ଶେଷରେ SMS ମନ୍ତ୍ରଟିକୁ ମନେ ରଖନ୍ତୁ। ଏସ୍ରେ ସାନିଟାଇଜର, ମାନେ ଦିନରେ ବାରମ୍ବାର ସାବୁନ ଦ୍ୱାରା ଭଲ ଭାବରେ ହାତକୁ 20 ସେକେଣ୍ଡ ପର୍ଯ୍ୟନ୍ତ ଧୁଅନ୍ତୁ। ଏମ୍ରେ ମାସ୍କ, ବାହାରେ ଯେତେବେଳେ ବି ଯାଉଛନ୍ତି ମାସ୍କର ବ୍ୟବହାର କରନ୍ତୁ। ଏସ୍ରେ ସୋସିଆଲ ଡିଷ୍ଟାନ୍ସ, ସାମାଜିକ ଦୂରତ୍ୱକୁ ବଜାୟ ରଖନ୍ତୁ। ବାହ୍ୟ ବ୍ୟକ୍ତିଙ୍କ ଠାରୁ 1ରୁ 2 ମିଟର ଦୂରରେ ରୁହନ୍ତୁ। ଈଶ୍ୱର କରନ୍ତୁ ଏଭଳି ମହାମାରୀରୁ ଆମମାନଙ୍କୁ ଶୀଘ୍ର ମୁକ୍ତି ମିଳୁ। ଧନ୍ୟବାଦ।